ଦେଖନ୍ତୁ ସାଙ୍ଗମାନେ, ପୁଅ ପୁଣି ବହୁତ ସାରା ପରିବା ନେଇ ଆସିଛି। ସେ ଭଲ ଭଲ ପରିବା ଦେଖିଲେ ମାର୍କେଟରୁ ନେଇ ଆସେ। ଅମୃତଭଣ୍ଡା ହଜବେଣ୍ଡ ଆଣିଛନ୍ତି, ଭଲ କଷି କଲରା ଆଣିଛି ପୁଅ, ବାଇଗଣ ଆଣିଛି ଆଉ ଟମାଟୋ ଆଣିଛି। ଯାହାହେଲେ ବୟସ୍କ ଲୋକ କିଣିଲେ ସେମାନେ ଟିକେ ମୁଲାମୁଲି କରି ଟିକେ କେଉଁଟା କମ୍ ଦାମରେ ପରିବା ଆଣିବେ। ସେମାନଙ୍କ ପରିବା ଟିକେ ଆଣିବା ଅଲଗା ଟାଇପ୍ର, ଇଏ ପିଲାମାନେ ଆଣିବା ଅଲଗା ଟାଇପ୍ର। ଆଉ hello, hi friends, welcome back to my channel Odia life journey. ସାଙ୍ଗମାନେ, ମୁଁ ଆଜି କୌଣସି ବି କିଛି ବି ସକାଳୁ ଭିଡ଼ିଓ ସୁଟ୍ କରିନି। ସକାଳୁ ବହୁତ ସାରା କାମ କରିଛି, କିନ୍ତୁ କିଛି ଭିଡ଼ିଓ ସୁଟ୍ କରିପାରିନି। ସାଙ୍ଗମାନେ, ଇଗ୍ନୋର କରିବେ, ମୋର ବ୍ୟାକ୍ ସାଇଡ଼୍ରେ ସବୁ ଲୁଗାପଟା ଶୁଖାଇଛି। ଯେହେତୁ ଆମର କିଛି ଶୁଖାଇବା ପାଇଁ ଜାଗା ନାହିଁ ବାହାରେ କେଉଁଠି, ତ ତିନି ମହଲା ଛାତ ଉପରକୁ ଯିବାକୁ ପଡ଼ିବ। ମୁଁ ତ ଯାଇପାରିବିନି, ସେଥିପାଇଁ ମୁଁ ଏଇଠି ରୁମ୍ରେ ଗୋଟେ ପ୍ଲାଷ୍ଟିକ୍ ରସି ଟାଣି ଦେଇକି ସେଠି ଶୁଖେଇ ଦେଉଛି, ଫ୍ୟାନ୍ ଦେଉଛି। ଆଉ ଏପଟ ସାଇଡ଼୍ରେ ଝରକା ଟିକେ ସ୍କ୍ରିନ୍ ଟିକେ ସାଇଡ଼୍ କରିଦେଉଛି, ତ ସେ ପବନ ବି ଆସୁଛି। ଏମିତି ଏପଟ ସାଇଡ଼୍ରେ ଟିକେ ଖରା ପଡ଼ିଯାଉଛି, ଝରକା ସାଇଡ଼୍ରେ ପବନ ଟିକେ ଆସୁଛି, ଚଳି ଯାଉଛି। ସେଥିପାଇଁ କି ମୁଁ ଏଇଠି ଶୁଖେଇ ଦେଉଛି। ମୋର ଦେହ ଖରାପ ପାଇଁ ମୁଁ ଆଜି କିଛି ବି ଭିଡ଼ିଓ ସୁଟ୍ କରିନି। କାଲି ସାଙ୍ଗମାନେ, କ'ଣ ହେଇଥିଲା ନା, ଆମର ଘର ଦ୍ୱାର ଗ୍ୟାରେଜରେ ବିଲେଇ ଲାଟ୍ରିନ୍ କରିଦେଇଥିଲା। ତ ସେସବୁ ଧୁଆଧୁଇ କାମ କରିବା ପାଇଁ ମୋର ବଡ଼ି ଆଉ ଠିକ୍ ନାହିଁ। ମୋ ଦେହ ଏତେ ଖରାପ ରହୁଛି, ସେ ସବୁ ହାତ ଗୋଡ଼ ତ ଡ୍ୟାମେଜ୍, ଦେହ ମୁଣ୍ଡ ସାଙ୍ଗେ ସାଙ୍ଗେ ଦରଜ ହେଉଛି, ବିନ୍ଧା ହେଉଛି। ମୁଁ ସେସବୁ କାମ ନଇଁକି କିଛି କରିପାରୁନି। କାଲି ବାଧ୍ୟ ହେଇ କଲି, କାହିଁକିନା ସେ କାମଟା ଆଉ କେହି କରିପାରିବେନି। ଆମର ଘରେ ବୋହୂ ସେ କାମ ସବୁ ଭାଲୁ ଭାଲୁ କରିଦେବ, ବେଶୀ ଚାରିଆଡ଼େ କରିଦେବ, ସେ କରିପାରିବନି ଠିକ୍ରେ ପାଇପ୍ ଲଗେଇ ପାଣି ବୋହିକିରି। ତ ମୁଁ ସେସବୁ କାମ ଟିକେ ବାଗେଇକି କାଇଦାରେ କରିଦେଲି। ଆଉ ସେସବୁ କାମ କଲେ ତ ମୋ ପାଇଁ ବହୁତ ଖରାପ, ବହୁତରୁ ବହୁତ। ଏସବୁ କାନ୍ଧ, ହାତ ପାପୁଲି, ଆଙ୍ଗୁଠି, ଏ କାନ୍ଧ, ଏଇସବୁ ସାଙ୍ଗମାନେ, ହାତଟା, ଏଇ ହାତ ଦେଖନ୍ତୁ କେମିତି ଫୁଲୁଛି, ରହୁଛି। ଏଇଟା ବହୁତ ପେନ୍ କରୁଛି। ଏଇଟା ସବୁ ଦରଜ ଆଉ ପେନ୍। ଅଣ୍ଟା, ଜଙ୍ଘଟାରେ ପୁରା ଦରଜ ହେଇଯାଇଛି। ବାରମ୍ବାର ପାଣି ବାଲ୍ଟିରେ ବାଲ୍ଟିରେ ଆଣିକି ଧୁଆ ଧୁଇ କରି ଢାଳି ଢାଳିକି ବାହାରେ ନେଇକି ମଇଳା ସବୁ ଏମିତି ଛାଡ଼ିଲି। ଗେଟ୍ ବାହାରେ ଖୋଲିକି ଆଉ ମୁଁ ଭଲସେ ଧୋଇନି। ସେଟା ସବୁ ଧୋଇଥିଲେ ଆହୁରି ଭଲସେ କ୍ଲିନ୍ ହେଇଥାନ୍ତା। କେବଳ ଗ୍ୟାରେଜ ଭିତରଟା କ୍ଲିନ୍ କରିକି ଧୋଇଦେଲି। ସାଙ୍ଗମାନେ, ଏଇ ଝରକା ସାଇଡ଼୍ରେ ନା କାମ ହେଉଛି, କାହାର ଘର କାମ ସବୁ କ'ଣ କଟା ହେଉଛି ଏମିତି, ସେଥିପାଇଁ ବି ସାଉଣ୍ଡ ହେଉଛି। ତ ମୁଁ ଆଉ କ'ଣ କରିପାରିବି? ସେ ତ ସାଉଣ୍ଡ ହେଉଛି, ଆଉ ଭିଡ଼ିଓ ତ କରିବି ବୋଲି ଏତେ ସମୟ ୱେଟ୍ କଲି। ସକାଳୁ କାମ ଷ୍ଟାର୍ଟ ହେଇଯାଇଛି। ମୁଁ ଏବେ ଏତିକି ଖାଲି କହିଦେଇକି ଆପଣମାନଙ୍କୁ ଜଣେଇ ଦେଉଛି, ଭିଡ଼ିଓଟା ଅପଲୋଡ଼ କରିଦେବି। ଆଉ କିଛି ବି କାମ କରିବାର ଭିଡ଼ିଓ ମୁଁ ସୁଟ୍ କରିପାରିନି, କାରଣ ଯେହେତୁ ଦେହ ମୁଣ୍ଡ ଏତେ ଦରଜ। ଘର ଓଳେଇଲି, ଘର ପୋଛିଲି, ସବୁ ଗ୍ୟାସ୍ ଷ୍ଟାଣ୍ଡ ସବୁ ପୋଛାପୋଛି କଲି, ହେଲେ ମୁଁ ସେସବୁର ଭିଡ଼ିଓ ବନାଇ ପାରିଲି ନାହିଁ, କାହିଁକିନା ଦେହ ବହୁତ ଦରଜ ଅଛି, ବହୁତ ପେନ୍ କରୁଛି। ପୁଅ ମେଡ଼ିସିନ ଦେଲା, ମୁଁ ଖାଇଛି। ଗାଧେଇବାକୁ ବି ଯାଇପାରିନଥିଲି, ସେମିତି ଶୋଇଥିଲି। ଏବେ ଯାଇକି ଛତୁଆ ପିଇ ଦେଇକି ଶୋଇଥିଲି, ଗଡ଼ୁଥିଲି। ମୁଁ ତ ଦିନବେଳା ନିଦରେ ଶୁଏନି। ଯାଇକି ଗାଧୁଆ ପାଧୁଆ କରିକି ଆସିକି ଠାକୁର ପୂଜା କଲି। ଆଉ ବୋଉ କ'ଣ ରୋଷେଇ କରିଥିଲା, ବହୁତ ସାରା ପରିବା ଭର୍ତ୍ତି ହେଇଛି। ତ ସେ କ'ଣ କଲରା ଭାଜିଥିଲା, ଭାତ, ଡାଲି, ଆଳୁ ସିଝା କରିଥିଲା। ମୁଁ ସେଇଟା ଆଣିକି ଏବେ ଖାଇଦେଲି। ଆଳୁ ଟିକେ ଚକଟି ଦେଲି ହାତରେ, ରସୁଣ ଦଳିକି ଚକଟି ପାରୁନଥିଲି, ବହୁତ କଷ୍ଟ ହେଉଥିଲା। ସେମିତି ଆଣିକି ଚକଟି କରି ଖାଇଦେଲି। ପୁଅର ତ ହାତ ଭାଙ୍ଗି ଯାଇଛି। ପୁଅ ମୋତେ ବହୁତ କାମରେ ହେଲ୍ପ କରିଦେଉଥିଲା। ଟିକେ ବଢ଼ାବଢ଼ି କରିକି ଦିଏ, ଧୁଆ ଧୁଇ କାମରେ ବି ହେଲ୍ପ କରିଥାନ୍ତା। ପୁଅ ପିଲା ବାଗେଇକି ଧୁଆ ଧୁଇ କରିପାରିନଥାନ୍ତା ଗ୍ୟାରେଜଟା, ଫିର୍ ବି ସେ ମୋତେ ପାଣି ଫାଣି ମାଗିଥିଲେ କିଛି ଦେଇ ଦେଇଥାନ୍ତା, ହେଲ୍ପ କରିଥାନ୍ତା। ଆଉ ପୁଅ ବ୍ୟତୀତ ମୋତେ କେହି ହେଲ୍ପ କରିବାର ନାହିଁ। ହଜବେଣ୍ଡ ତ ରୋଗିଣା ଲୋକ, ବୁଢ଼ା ହେଲାଣି, ସେ ତ ଏସବୁ କାମକୁ ଜମା ବି କେବେ ବି କରିନାହାନ୍ତି। କ'ଣ ସେସବୁ କାମ କରିବେ? ତାଙ୍କର ବହୁତ ପସନ୍ଦ ଖାଲି ରୋଷେଇ ଘରେ ସେ ଭଲ ଭଲ ଆଇଟମ୍ ରୋଷେଇ କରି ଖାଇବେ, ଅନ୍ୟମାନଙ୍କୁ ଖାଇବାକୁ ଦେବେ। ତାଙ୍କର ଏଇ ଗୋଟିଏ କାମ ପସନ୍ଦ, ସେ ଆଉ କୌଣସି ଜିନିଷ କରନ୍ତିନି। ଆଗରୁ ଠାକୁର ପୂଜାପୂଜି କରୁଥିଲେ, ଏବେ ଆଉ ଠାକୁର ପୂଜାପୂଜି କରିପାରୁନାହାନ୍ତି, କାହିଁକି ନା ସେ ଠିଆ ହେଇପାରୁନାହାନ୍ତି ଠିକ୍ରେ କି ବସି ପାରୁନାହାନ୍ତି ଠିକ୍ରେ, ସେ କାମଟା କରୁନାହାନ୍ତି। କିନ୍ତୁ ଘରର ସେ ରୋଷେଇ କାମ ବ୍ୟତୀତ ଅନ୍ୟ କୌଣସି କାମ ସେ କରନ୍ତି ନାହିଁ। ବାହାର କାମ ସବୁ କରିବେ ଆଉ ଭଲ ଭଲ ଆଇଟମ୍ ରୋଷେଇ କରିବା ତାଙ୍କର ବହୁତ ପସନ୍ଦ, ସେତିକି। ମୋତେ ହିଁ ସବୁ କରିବାକୁ ପଡ଼େ। ମୁଁ ସବୁ ଆଗରୁ କରୁଥିଲି, ସୁସ୍ଥ ଥିଲି, ମୋର ଦୁଃଖ ନାହିଁ। ମୋତେ ଅଳସୁଆମି ଭଲ ଲାଗେନି କି ମୁଁ ବସି ରହେନି। ମୋର ସବୁ ଦିନ ସାରା, ମୁଁ ଯେତେ କମ୍ ମେମ୍ବର ହେଉନା କାହିଁକି, ମୋର ଦିନ ସାରା କାମ ଚାଲିଥିବ। ବହୁତ ଟାଇମ୍ ରେଷ୍ଟ ବି ମିଳେ, କାମ ବି ମୁଁ ବହୁତ କରେ। କ୍ରାଫ୍ଟ ଆଇଡ଼ିଆ କାମ ସବୁ କରେ, ରୋଷେଇ ଘର କରେ, କେଉଁଠି ସଫା ସୁତୁରା ସାଇଜ୍ରେ ଥୋଇବା। ଏବେ ମୁଁ ଯେମିତି ଘରେ ଥୋଇଛି ସବୁ ଜିନିଷପତ୍ର ନା, ଆପଣମାନେ ଦେଖିବେ। କେବଳ ମୋ ରୋଗିଣା ପାଇଁ ମୁଁ ଏମିତି ରଖିବାକୁ ପସନ୍ଦ କରେନି। ମୁଁ ତ ଭଲସେ ସାଇଜ୍ କରି ସବୁ ଜିନିଷ ରଖନ୍ତି। ଡ୍ରଇଂ, ଡାଇନିଂ ଯେଉଁ ଭଳିଆ ଅବସ୍ଥାରେ ସବୁ ଜିନିଷ ରଖାହେଉଛି, ଖାଲି ଦେଖୁଛି, ଚୁପ୍ ରହୁଛି। କ'ଣ କରିବି? ମୁଁ ତ କରିପାରୁନି। ସେଥିପାଇଁ କି ବାଧ୍ୟ ହେଇକି ସବୁ ଦେଖିକି ନିରବ ରହିବାକୁ ପଡ଼ୁଛି। ମୁଁ ଯେତିକି ପାରୁଛି ସେତିକି କରୁଛି। ଅନ୍ୟମାନଙ୍କୁ କହିକି ସବୁ କାମ କରାଇ ହେଉନି। ସେମାନେ କୌଣସି କଥା ମୋର ମାନୁନାହାନ୍ତି, କରିବେନି ସେମାନେ ସେସବୁ। ଘର ସଜଡ଼ା ସଜଡ଼ି, ସୌନ୍ଦର୍ଯ୍ୟ ଜ୍ଞାନ, ଗୋଟେ ନାରୀ ହେଇକି ସୌନ୍ଦର୍ଯ୍ୟ ଜ୍ଞାନ ରହିବା ଦରକାର। କେମିତି ରୋଷେଇଘରଟାକୁ ଆମେ ସୁନ୍ଦର କରି ରଖିବା, ଘର ଦ୍ୱାର କେମିତି ସୁନ୍ଦର କରି ସଜେଇବା। ଖାଲି ନିଜ ଶରୀର ସୁନ୍ଦର କରିଦେଲେ ଆଉ କିଛି ହେବନି। ନିଜକୁ ସୁନ୍ଦର କରିବା ସହିତ ଅନ୍ୟ ପରିବେଶକୁ ସବୁ ସୁନ୍ଦର କରିବା ଦରକାର, ଘରକୁ ସୁନ୍ଦର କରିବା ଦରକାର। ତ ସେସବୁ ମୋ ପକ୍ଷରେ ଆଉ କିଛି ବି ସମ୍ଭବ ହେଉନି। ମୋତେ ଏତିକି ସମୟ ଏଠି ବସିକି କଥା ହେଉଛି, ମୋ ଅଣ୍ଟା ବହୁତ ଜୋରେ ପେନ୍ ହେଲାଣି। ମୁଁ ବେଶୀ ସମୟ ବସି ବି ପାରୁନି। ବ୍ୟାକ୍ ସପୋର୍ଟ ନାହିଁ କିଛି। ଚେୟାରରେ ବସିଲେ ଟିକେ ଗୋଟେ ପ୍ରକାର, ତଥାପି ଚେୟାରରେ ମୁଁ ବେଶୀ ସମୟ ବସିପାରୁନି। ତ ମୁଁ ଖାଇକି ଆସିଲି, ତ ସେଥିପାଇଁ ଭିଡ଼ିଓ ଟିକେ ରେଷ୍ଟ ନେଲି, ତାପରେ ଯାଇକି ଭିଡ଼ିଓ କଲି। କହିଲି ଏଇ ଭିଡ଼ିଓଟା ମୁଁ ଅପଲୋଡ଼ କରିବି, ସାଙ୍ଗମାନଙ୍କୁ ଜଣାଇବି କି ମୁଁ ଆଜି ଭିଡ଼ିଓ ଏତେ କିଛି ସୁଟ୍ କରିନି। ଏତେ କିଛି ନୁହଁ, ମୁଁ ଆଜି ଭିଡ଼ିଓ କିଛି ସୁଟ୍ କରିନି, ଖାଲି କହିକି ସାଙ୍ଗମାନଙ୍କୁ ଜଣାଇବି। ଏଠି ଘର କାମ ହେଉଛି, ବହୁତ ଆବାଜ ହେଉଛି, ବହୁତ ଜୋରରେ ଆବାଜ ହେଉଛି। ତ କେତେ ସମୟ ୱେଟ୍ କରିଥାନ୍ତି? ଟାଇମ୍ ହେଇଯାଉଛି। ମୋର ଅଫିସ୍ ଟାଇମ୍ ଅଛି 4:50ରେ, ସେଥିପାଇଁକି ମୋତେ ଜଲ୍ଦି କରିବାକୁ ପଡ଼ୁଛି। ତ ସାଙ୍ଗମାନେ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ମୁଁ ଆଜି ବି ଆଉ କିଛି ଭିଡ଼ିଓ ସୁଟ୍ କରିପାରିବିନି ରାତିରେ। ତ ମୁଁ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଲଭ୍ you.